ଓଡ଼ିଶା ରାଜନୀତି ପାଇଁ ବହୁତ କ୍ଷତି, କାରଣ ସୁସଂଗଠକ ଥିଲା, ପ୍ରେମୀ ଥିଲା, ସ୍ନେହୀ ଥିଲା, ଯୁବକ ମାସକୁ ଭଉଣୀମାନଙ୍କୁ ଭାଇମାନଙ୍କୁ ଏକାଠି କରିପାରୁଥିଲା, ସେଥିପାଇଁ ସେ ବାରମ୍ବାର ଜିତିକି ବିପିନରୁ ଆସୁଥିଲା ଏବଂ ଗୁଡ଼େ ଲୋକଙ୍କ କାମ ସେ କରିଛି, ରାସ୍ତାଘାଟ, ପିଇବା ପାଣି, ଡାକ୍ତରଖାନା, ସ୍କୁଲ, କଲେଜ, ନାନାଦି ପ୍ରକାର କାର୍ଯ୍ୟ ଲୋକହିତକର କାମ ସେ କରିଛି। ଆଜି ସେ ଆଜି ଆମକୁ ଛାଡ଼ିକି ଚାଲିଯାଇଛି, ଆମେ ସମସ୍ତେ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ଏଇ ଆମର କାମନା।